ଦିନବେଳେ ଗୋଲାକାର ରୂପରେ ଦେଖିଥାଉ, କିନ୍ତୁ ରାତିରେ ଚନ୍ଦ୍ର ସବୁଦିନ ସମାନ ଆକାରରେ ଦେଖାଯାଆନ୍ତି ନାହିଁ। ପୂର୍ଣ୍ଣିମା ଦିନ ଆମେ ସମ୍ପୂର୍ଣ୍ଣ ଚନ୍ଦ୍ରକୁ ଦେଖିଥାଉ, କିନ୍ତୁ ପୂର୍ଣ୍ଣିମା ଠାରୁ ଧୀରେ ଧୀରେ ତାଙ୍କର ଆକାର ହ୍ରାସ ପାଏ ଓ ଅମାବାସ୍ୟା ଦିନ ଆଦ୍ୟ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ସେହିପରି ଭାବରେ ଅମାବାସ୍ୟା ଠାରୁ ଧୀରେ ଧୀରେ ଚନ୍ଦ୍ରର ଆକାର ବଢ଼ିବାକୁ ଲାଗେ ଓ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଆନ୍ତି। ଏହି ଚନ୍ଦ୍ରର ବୃଦ୍ଧି ଓ ହ୍ରାସ ହେଉଥିବା ପ୍ରକ୍ରିୟାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହନ୍ତି। ଆମେ ଜାଣିଛୁ, ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ସୂର୍ଯ୍ୟାଲୋକ ଚନ୍ଦ୍ରର ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ, ଅର୍ଥାତ୍ ପୃଥିବୀ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ଚନ୍ଦ୍ରର ସେତିକି ଅଂଶ ଦେଖୁ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 15 ଦିନ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ ଧୀରେ ବଢ଼େ ଏବଂ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କମିଥାଏ। ଚନ୍ଦ୍ରର ଆକୃତିରେ ଏହି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହନ୍ତି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଫଳରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ଓ ଅମାବାସ୍ୟା ଦିନ ଚନ୍ଦ୍ର ଆଦ୍ୟ ଦେଖାଯାଏ ନାହିଁ। ଏହି ଭିଡ଼ିଓଟିକୁ ଦେଖିଲେ ଜାଣିପାରିବ, ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ଯେତିକି ପରିମାଣରେ ପଡ଼ୁଛି, ସେତିକି ପରିମାଣ ପ୍ରତିଫଳିତ ହୋଇ ଆମ ଆଡ଼କୁ ଦେଖାଯାଉଛି। ତେଣୁ ଏଇଥିରୁ ଆଶା କରୁଛି ତୁମେ ଜାଣିପାରିଥିବ ସବୁଦିନ ଚନ୍ଦ୍ର କାହିଁକି ସମାନ ଆକାରରେ ଦେଖାଯାଆନ୍ତି ନାହିଁ।